ମା ବିରଜା ସେବା ସଂଗଠନ ତରଫରୁ ଆମର ଏଇଠି ତୁଳସୀ ଗଛ ଆଉ ଶ୍ରୀମଦ୍ ଭାଗବତ ଗୀତା ବହି ଏଠି ସବୁ ଲୋକମାନଙ୍କୁ, ସବୁ ଭକ୍ତ ମାନେ ଯେଉଁମାନେ ଭଗବାନଙ୍କର ରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଆସିବେ, ଶ୍ରୀରାମ ମନ୍ଦିରକୁ ଆସିବେ, ସେମାନଙ୍କୁ ସବୁ ପ୍ରଦାନ କରାଯିବ, ସେମାନଙ୍କୁ ସବୁ ଦିଆଯିବ। ସଚେତନ କରାଯାଉଛି ଆମର ହିନ୍ଦୁ ସନାତନୀ ଧର୍ମର, ଆମ ଧର୍ମଟାକୁ ଆମେ ବି ୟା ଦେହରେ ବେଶୀ କେମିତି ଲୋକ ଜାଣନ୍ତୁ, ବେଶୀ ଜିନିଷକୁ ମନେ ରଖନ୍ତୁ। ଇଏ ଗୋଟେ ସୁନ୍ଦର ପ୍ରୟାସ। ଆମର ଏଇଠି ସବୁ ଆମର ମେମ୍ବର ଭାଇମାନେ ସବୁ ଆସି ସମସ୍ତେ ଏଇଠି ପ୍ରସ୍ତୁତ ହେଇଗଲେଣି। ସବୁ ଭାଇ ମାନେ ସବୁ ଆମର କିଏ କଟକ, କିଏ ଭୁବନେଶ୍ୱର, କିଏ ଯାଜପୁର, ମାନେ ବହୁତ ଦୂର ଦୂରାନ୍ତରୁ ସବୁ ଆସିକିରି ସକାଳୁ ସକାଳୁ ଆସି ସମସ୍ତେ ଏଠି ଏକଜୁଟ ହେଇସାରିଲେଣି। ଆଉ 4-6 ଜଣ ଭାଇମାନଙ୍କୁ ଅପେକ୍ଷା ରହିଛି। ସେମାନେ ଆସିଲେ ଏଠି ପୂଜା ବିଧି ହିସାବରେ ଟିକେ କରାଯାଇକି ସମସ୍ତଙ୍କୁ ଦିଆଯିବ। ଦେଖୁଥିବେ ଶ୍ରୀରାମଙ୍କର କେତେ ସୁନ୍ଦର ଇଏ ମନ୍ଦିରର କେତେ ଇଏ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।